ସ୍ୱାମୀମାନଙ୍କ ଦୀର୍ଘ ଜୀବନ କାମନା କରି ମହାଭାରତର ପୁରାଣ ଯୁଗରୁ ପାଳିତ ହୋଇଆସୁଥିବା ସାବିତ୍ରୀ ବ୍ରତକୁ ଓଡ଼ିଶାର ପୁରପଲ୍ଲୀରେ ବିବାହିତ ମହିଳାମାନେ ମହାଆଡ଼ମ୍ବରରେ ପାଳନ କରି ଆସୁଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଖଲିକୋଟ ମା ବାହୁଡ଼ି କିନ୍ନର ମହାସଂଘର ସଦସ୍ୟମାନେ ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ଥିବା ଲଙ୍ଗଳେଶ୍ୱର ଶୈବ ପୀଠରେ ଏକ ଭିନ୍ନ ଢଙ୍ଗରେ ସାବିତ୍ରୀ ବ୍ରତକୁ ପାଳନ କରିଥିବା ଦେଖିବାକୁ ମିଳିଛି। ବିବାହିତ ମହିଳାମାନଙ୍କ ଭଳି କିନ୍ନରମାନେ ନୂଆ ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପରିଧାନ କରି ନିଜ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ତାଙ୍କର ମଙ୍ଗଳ କାମନା କରି ଏହି ବ୍ରତକୁ ନିଷ୍ଠାର ସହ ପାଳନ କରିଥିଲେ। ଏହି ବ୍ରତ କରିବା ପାଇଁ ପ୍ରାୟ 50 ଜଣ କିନ୍ନର ଏହି ପୀଠରେ ଏକତ୍ରିତ ହୋଇ ନିଜ ଗୁରୁଙ୍କୁ ନିଜର ସ୍ୱାମୀ ଓ ବାପା ମା ଭଳି ସମ୍ମାନ ଜଣାଇ ଇହକାଳ ଓ ପରକାଳର ଦେବତା ଭାବେ ତାଙ୍କର ନିରାମୟ ଓ ଦୀର୍ଘ ଜୀବନ କାମନା କରି ପୂଜା ଅର୍ଚ୍ଚନା କରିଥିଲେ। ନମସ୍କାର, ମା ବାହୁତି ମା କିନ୍ନର ସଂଘର ମୁଁ ଜଣେ ସଦସ୍ୟ। ଯେହେତୁ ସାବିତ୍ରୀ ଅମାବାସ୍ୟା ବହୁତ ବଡ଼ର ଦିନ ଆଜି, ଗୋଟେ ସ୍ତ୍ରୀ ପାଇଁ ଏଇ ଦିନକୁ ଅପେକ୍ଷା କରିକି ରହିଥାଏ ତା ସ୍ତ୍ରୀ ଯେ ମୋ ସ୍ୱାମୀଙ୍କ ପାଇଁ ମୁଁ କେମିତି ଦୀର୍ଘ ଆୟୁଷ କାମନା କରିବି। ଯେହେତୁ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଉପବାସ ନିଷ୍ଠା ସହିତ ରଖେ, ଫଳମୂଳ, ମୁଗ ଧୁଆ, ପଣା ପାଣି ଆହାର କରିକି ରହିଥାଏ, ତ ସେଭଳି ଆମ ଗୁରୁଙ୍କ ପାଇଁ ଆମେ ଫଳମୂଳ ସହିତ ଆହାର କରିକି ଆମ ଗୁରୁଙ୍କୁ ଦୀର୍ଘ କାମନା କରୁ। ଯେମିତି ଗୋଟେ ସ୍ତ୍ରୀ ଉପବାସ ରହେ, ସେମିତି ଆମେ ବି ସେମିତି ଉପବାସ ରହୁ। ହଁ, ସେମ୍ ଯେମିତି ଆମ ପୁରୁଣା କଲଚରରେ ରହି ଆସି ମା ମାନଙ୍କର ଯେମିତି ପୂଜା ଅର୍ଚ୍ଚନା କରନ୍ତି ସାବିତ୍ରୀ ଅମାବାସ୍ୟା, ସେଭଳି ଆମ ଗୁରୁଙ୍କ ପାଇଁ ଆମେ ସେମିତି ସେମ୍ ଟୁ ସେମ୍ ହିଁ ପୂଜା ଅର୍ଚ୍ଚନା କରୁ। ତାପରେ ଆଜିକାଲି ସେମ୍ ଆମେ ବି ସେମିତି ଆମ ଗୁରୁର ପାଦ ଧୋଇକି ପାଦକ ପାଣି ପିଉ। ନମସ୍କାର, ମୁଁ ହେଉଛି ରାଣୀ ପରି, ଖଲିକୋଟ ବାସିନ୍ଦା। ମୁଁ କହିବାକୁ ଚାହିଁବି, ଯେମିତି ଓଡ଼ିଶାର ଇଏ ଗୋଟେ ବହୁତ ବଡ଼ ମାନେ ଗୋଟେ ମାନେ ବହୁତ ପୁରୁଣା ଇଏ ଗୋଟେ ମାନେ ଓଷା। ତ ଯେମିତି ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଏଇ ଓଷା କରି ଆସନ୍ତି, ତ ଆମେ ବି ସେମିତି ଆମ ଗୁରୁମାନଙ୍କ ପାଇଁ ଏଇ ଓଷା କରିଥାଉଛୁ, କାହିଁକିନା ଆମ ଗୁରୁ ହେଉଛନ୍ତି ଆମର ସବୁକିଛି। ଆମ ଗୁରୁ ଆମର ବାପା ମା, ସେ ହିଁ ଆମର ସବୁକିଛି। ଯେମିତି ଗୋଟେ ନାରୀର ବାପା ଘରୁ ଭାର ଆସେ, ମାନେ ଯେମିତି ଯେଉଁ ମାନେ ଏଇ ଯେଉଁ ପୂଜା କରିବା ପାଇଁ ଭାର ଆସେ, ସେମିତି ଆମର ବି ମା ଥାଏ। ତ ସେଇ ମା ଆମକୁ ଭାର ପଠାଇଥାଏ ମାନେ ପୂଜା କରିବା ପାଇଁ, ଆମ ଗୁରୁର ଦୀର୍ଘାୟୁ ପାଇଁ। ଆମର ସେ ଭାର ଆସିବାରୁ ଆମେ ବି ଗୁରୁମାନଙ୍କ ପାଇଁ ଏଇ ଓଷା କରିଥାଉ। ଆକ୍ଚୁଆଲି ଶୁଣ, ଆମର ସ୍ୱାମୀ କେହି ନାହାନ୍ତି, ଆମର ଗୁରୁ ହେଉଛନ୍ତି ଆମର ସ୍ୱାମୀ। ଆଉ ଆମେ ସ୍ୱାମୀମାନଙ୍କ ପାଇଁ କରିପାରିବୁ, କାହିଁକିନା ସମସ୍ତଙ୍କର ଏଠି ମାନେ ସମସ୍ତଙ୍କର ବୟଫ୍ରେଣ୍ଡ କି ଯାହା ବି କିଏ ବି ମ୍ୟାରେଜ୍ କରିଛନ୍ତି, କିନ୍ନର ମା ଭଉଣୀମାନେ ସେମାନଙ୍କ ପାଇଁ କରିଥାଉଛନ୍ତି। ମୋର ବି ଅଛି, ମୁଁ ବି କରିଛି। ଆଉ ଆମେ ଗୁରୁମାନଙ୍କ ପାଇଁ ପ୍ରଥମ, ସେକେଣ୍ଡରେ ହେଲା ଆମର ବୟଫ୍ରେଣ୍ଡ କି ଯେଉଁ ଆମର ହଜବେଣ୍ଡ ଯାହା ବି। ସମସ୍ତ ସମସ୍ତ କିନ୍ନର ମା ଭଉଣୀମାନଙ୍କର ସବୁ ବୟଫ୍ରେଣ୍ଡ ଯେ ହଜବେଣ୍ଡ ଯାହା ବି ସମସ୍ତେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି କରିଥାଉଛନ୍ତି। ଆଉ ଆମ ଗୁରୁ ହେଉଛନ୍ତି ମେନ୍, ଆମ ଗୁରୁ ହେଉଛନ୍ତି ଫାଷ୍ଟ। ତାଙ୍କ ପାଇଁ କରିସାରିଲା ପରେ ତାଙ୍କମାନଙ୍କ ଆମେ ଏଇଠି ଖଲିକୋଟ ବାସିନ୍ଦାରେ ଏଠି କେତେ ହେବେ? 50 ଜଣ ହେବେ, 50ରୁ ଅଧିକ ହେବେ। ପ୍ରତିବର୍ଷ ଆପଣ ଏଇ ପ୍ରତିବର୍ଷ ଆମେ ଏଇଠି, ହଁ, ପ୍ରତିବର୍ଷ ଆମେ ଏଇ ଖଲିକୋଟ ଲଙ୍ଗଳେଶ୍ୱର ମନ୍ଦିର ପାଖରେ ଆସି ମାନେ ସବୁ ଆପଣ ପରିଚୟ। ନମସ୍କାର, ମୁଁ ରାଜଶ୍ରୀ କିନ୍ନର, ମା ବାହୁତି ମହାକିନ୍ନର ସଂଘର ସଭାପତି, ଖଲିକୋଟ, ଗଞ୍ଜାମ। କ'ଣ ଏ ଗୋଟେ ଓଡ଼ିଶାର ପରମ୍ପରା ସାବିତ୍ରୀ ଓଷା। ଯେହେତୁ ସାବିତ୍ରୀ ଯେମିତି ସତ୍ୟବାନ ପାଇଁ ଏ ଓଷା କରନ୍ତି, ଆମେ ଆମ ଗୁରୁମାନଙ୍କ ପାଇଁ ଓଷା କରୁ। ଆମ ଗୁରୁ ହେଉଛି ସୁଇଟି କିନ୍ନର ଆଉ ମୋ ମା ହେଉଛି ପଞ୍ଜାବ ମାଲାଶ୍ରୀ। ଆଉ ଆଜି ଆମ ଗୁରୁଙ୍କ ପାଇଁ ଆମେ ଏ ଓଷା କରୁଛୁ। ଆଉ ଆମେ ଭାବୁଛୁ ଯେ ଆମ ଗୁରୁ ଆମକୁ ଘରୁ ମାନେ ବାପା ମା ଗାଁ ଗହଳିରୁ ଛଡ଼େଇ ଆଣି ରଖିଛନ୍ତି ତାଙ୍କ ପାଖରେ। ଆଉ ଯେମିତି ଗାଁ ଲୋକ କି ସମାଜ ଆମ ଟିକେ ମାନେ ଖରାପ ନଜରରେ ଚାହୁଁଥିଲେ, ଯେହେତୁ ଆମେ କାନ୍ଦି ବୋବେଇ ରାସ୍ତା କଡ଼ରେ ପଡ଼ିଥିଲୁ, ଆମ ଗୁରୁଙ୍କ ପାଖରେ ଆସି ଆମେ ରହିଲୁ। ଆମ ଗୁରୁ ହେଉଛି ସେ ସ୍ୱାମୀ, ସେ ହେଉଛି ଆମର ବାପା ମା, ସେ ସବୁ କିଛି। ଆମ ଆମ ଗୁରୁଙ୍କ ପାଇଁ ଆମେ ଓଷା କରୁ। ଏ ଯେମିତି ମାନେ ସ୍ତ୍ରୀମାନେ ଯେମିତି ସାବିତ୍ରୀର ବିଧି ବିଧାନ କରୁଥିଲେ ଯେ ମୁଗ ଧୁଆ, ଅଙ୍ଗୁର, ସେଉ, ନାସପାତି ସବୁକିଛି ଯେଉଁ ପୂଜା କରୁଥିଲେ, ଆମେ ବି ସେଇଆ ପୂଜା କରି ଆମ ଗୁରୁଙ୍କର ପାଦ ଛୁଇଁ ମୁଣ୍ଡିଆ ମାରି ଆଉ ଆମ ଗୁରୁ ଆମକୁ ସିନ୍ଦୁର ପିନ୍ଧେଇବେ ଆଉ ଆମେ ତାଙ୍କର ଆଶୀର୍ବାଦ ନେବୁ। ଗୁରୁଙ୍କ ନାଁ କ'ଣ?